ବଢୁଛି ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୈତରଣୀ ନଦୀର ବନ୍ୟା ଜଳ। ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ 70.83 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଏହାର ଜଳସ୍ତର 19.89 ମିଟରରେ ପ୍ରଭାବିତ ହେଉଛି। ଆଜି ପ୍ରବଳ ବର୍ଷା ଏବଂ ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାର ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବୈତରଣୀ ନଦୀର ଏହି ବନ୍ୟାରେ ଭଦ୍ରକ ଯାଜପୁର ଟାଉନ ରାସ୍ତାର ଷୋଳମପୁରଠାରେ 3 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ସେଣ୍ଢପୁର ଦୋବଲା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ବୈତରଣୀ ନଦୀର କଣ୍ଟି ଏବଂ ଗୌରାଙ୍ଗପୁର ଏବଂ ମଲ୍ଲିମାହାରା ଏସ୍କେଫ୍ ଏବଂ ଗେଙ୍ଗୁଟି ନଦୀର କନକେଇ ଏସ୍କେଫ୍ରୁ ବନ୍ୟା ଜଳ ନିର୍ଗତ ହୋଇ ଚାଷ ଜମି ଏବଂ ଗାଁ ଗଣ୍ଡାରେ ବନ୍ୟା ଜଳ ପ୍ରବେଶ କରିଛି, ଫଳରେ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ମାଳଦା ସୋଳମପୁର ନପଙ୍ଗ ରହଣିଆ ମନ୍ଦାଳ ମଢିଆଳି ବାଲିପୋଖରୀ ଆଦି 7ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର ଡୋବୋଲ ଖଡ଼ିପଦା ଆନନ୍ଦପୁର ସୋହଡ଼ା ପରଦା ଦଲାଙ୍ଗ ପ୍ରଧାନୀ ଅର୍ଜୁନପୁର ହସନାବାଦ ବୟାଙ୍ଗ ଡିହ ଏବଂ ମୁସ୍ତଫାପୁର ଆଦି 12ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହୋଇଛନ୍ତି ସେମାନେ ଏବଂ 20,000 ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ରହିଛି। ଧାମନଗର ବ୍ଲକର ପ୍ରାୟ 15,000ରୁ ଅଧିକ ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। ସେପଟେ ବୈତରଣୀ ବନ୍ୟା ଜଳ ଧାମନଗରରେ ପଶୁଥିବା ବେଳେ ବାଇକ୍ରେ ଗାଁ ଗାଁ ବୁଲୁଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ନିଜ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ।